ଦେଖନ୍ତୁ ଆଜି ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ମିଳିତ ଫେଡେରେସନ ସମୂହ ପକ୍ଷରୁ ସାମାଜିକ ସମ୍ମିଳନୀ କରାଯାଇଛି। ଆସନ୍ତା ଅଗଷ୍ଟ 9 ଛାଡ ଆନ୍ଦୋଳନ ଯେଉଁଦିନ ବ୍ରିଟିଶର୍ସମାନଙ୍କୁ ଭାରତବର୍ଷ ସମସ୍ତ କୃଷକ ଶ୍ରମିକ ବିତାଡ଼ିତ କରିଥିଲେ, ସେହି ଦିନରେ ମୋଦି ସରକାର ବିରୁଦ୍ଧରେ, ତା'ର ଫାଶୀବାହୀ ସରକାର ବିରୁଦ୍ଧରେ ଏବଂ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏହି ଆନ୍ଦୋଳନ, ଭାରତବର୍ଷରେ 4 ଶ୍ରମ କୋର୍ଡ଼କୁ ବାତିଲ କରିବା ଏବଂ ଯେଉଁ କ୍ରିମିନାଲ 4 କୋଡ଼ ଅଣାଯାଇଛି ତାକୁ ବାତିଲ କରିବା, ଫୌଜଦାରୀ ଆଇନକୁ ବାତିଲ କରିବା, ମାସିକ 26,000 ଶ୍ରମିକମାନଙ୍କୁ ପ୍ରଦାନ କରିବା, ଶ୍ରମିକ ଛଟେଇ ବନ୍ଦ କରିବା, ଘରେକରଣ ବନ୍ଦ କରିବା ଏବଂ ରାଷ୍ଟ୍ରୀୟ ସମ୍ପତ୍ତିକୁ ଯେଭଳି ଭାବରେ କର୍ପୋରେଟମାନଙ୍କ ହାତରେ ମୋଦି ସରକାର ଟେକି ଦେଉଛନ୍ତି, ତା ବିରୋଧରେ ଅଗଷ୍ଟ 9 ଦେଶବ୍ୟାପୀ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଶ୍ରମଜୀବୀ ଜନଗଣ ଛିଡ଼ା ହେବେ। ଆପଣ ଦେଖିବେ ବଜେଟ୍ ଯେଉଁ ବ୍ୟବସ୍ଥା କରାଯାଇଛି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି, ତାହା ଲଜ୍ଜାହୀନ। ଏମାନେ ନିଲେସନକୁ ଆସିବା ପୂର୍ବରୁ ଶ୍ରମିକମାନଙ୍କୁ ଘିଅ ମହୁରି ବସେଇଦେବା ବି ଯେଉଁ ପ୍ରଚାର କରିଥିଲେ, ଯେଉଁ ପ୍ରସାର କରିଥିଲେ, ତାହା ତାଙ୍କର ବଜେଟ୍ରେ କୌଣସି 5 ପଇସା ନଦେବା ଜଣାପଡ଼ୁଛି। ଓ ଆମ ରାଜ୍ୟ ସରକାର ପୂର୍ବରୁ ସରକାର ନିଷ୍ପତ୍ତି କରିଥିବା 450 ଟଙ୍କାକୁ ଡିକ୍ଲାରେସନ କରିକି କହୁଛନ୍ତି ଆମେ ଶ୍ରମିକମାନଙ୍କର ମଜୁରୀ ବଢ଼େଇବୁ। ଏ ସରକାର ଯଦି ସଂସ୍ଥା ଆସୁଛି ଶ୍ରମିକମାନଙ୍କର ମଜୁରୀ 6 ପର୍ ଡେ କରନ୍ତୁ, ନଚେତ୍ ଏହି ଆନ୍ଦୋଳନ ଆଉ ବ୍ୟାପକ ହେବ। 9 ତାରିଖରୁ 14 ଯାଏଁ ସାରା ବ୍ଲକରେ ଏବଂ ପଞ୍ଚାୟତରେ ଓଡ଼ିଶାରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ।